ଭାରତରେ କୋଭିଡ୍ ଟିକା ଉତ୍ପାଦନ ପାଇଁ ପୁଞ୍ଜିନିବେଶ କରିବେ ଜାପାନ ଓ ଆମେରିକା। ଅଷ୍ଟ୍ରେଲିଆ ଯୋଗାଇବ ଲଜିଷ୍ଟିକ୍ ସପୋର୍ଟ। ପ୍ରଥମ କ୍ୱାଡ୍ ବୈଠକ ଶେଷରେ ଆମେରିକା ନେଇଛି ଏହି ନିଷ୍ପତ୍ତି। ଇଣ୍ଡୋ ପାସିଫିକ୍ ଅଞ୍ଚଳ ପାଇଁ ପ୍ରସ୍ତୁତ ହେବ କୋଭିଡ୍ ଟିକା। ଭାରତୀୟ ଟିକା ଉତ୍ପାଦନକାରୀ କମ୍ପାନୀ ବାୟୋଲୋଜିକାଲ ଇ ଲିମିଟେଡ୍କୁ ଆର୍ଥିକ ସହାୟତା କରିବ ଆମେରିକା। 2022 ଶେଷ ସୁଦ୍ଧା ଅତି କମ୍ରେ 1 ବିଲିୟନ୍ କୋଭିଡ୍ ଟିକାର ଡୋଜ୍ ପ୍ରସ୍ତୁତ କରାଯିବ। ଶୁକ୍ରବାର ଦିନ ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ପ୍ରଥମ କ୍ୱାଡ୍ ବୈଠକ ଶେଷରେ ଆମେରିକା ହ୍ୱାଇଟ୍ ହାଉସ୍ ତରଫରୁ ଏହି ଘୋଷଣା କରାଯାଇଛି। ତେବେ କେବଳ ଆମେରିକା ନୁହେଁ, ତା ସହିତ ହାତ ମିଳାଇଛି ଜାପାନ। ଜାପାନ ମଧ୍ୟ ଏଥିପାଇଁ ଅର୍ଥ ନିବେଶ କରିବ। କୋଲ୍ଡ ଚେନ୍ ବ୍ୟବସ୍ଥା, ଟିକା ପରିବହନ ଏବଂ ଅନ୍ୟାନ୍ୟ ସମସ୍ତ ଲଜିଷ୍ଟିକ୍ ସପୋର୍ଟ ଯୋଗାଇବ ଅଷ୍ଟ୍ରେଲିଆ। We are talking about producing about 1 billion doses of vaccine by the end of 2022. It's an ambitious target if you look at the fact that vaccines all over the world are limited to a few hundred million. A billion doses is a fairly very large number, but we are talking about really immunizing people in an entire region, if not the entire world, and this is something that is both an ambitious and a much needed initiative that the Quad is undertaking. କ୍ୱାଡ୍ ନେତୃବୃନ୍ଦ ଶୁକ୍ରବାର ଦିନ ଏକ ଭର୍ଚୁଆଲ ସବମିଟ୍ରେ ଏକାଠି ହୋଇ ଏକ ମେଗା ଭ୍ୟାକ୍ସିନ୍ ଇନିସିଏଟିଭ୍ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଇଣ୍ଡୋ ପାସିଫିକ୍ ବା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ପ୍ରସ୍ତୁତ ହେବ ଏହି ସବୁ ଟିକା। ତେବେ ମାନବିକତା ଦୃଷ୍ଟିରୁ ଜାତିସଂଘ ଦ୍ୱାରା ଆର୍ଥିକ ଦୁର୍ବଳ ରାଷ୍ଟ୍ରଗୁଡ଼ିକୁ ଟିକା ଯୋଗାଇବା ପାଇଁ କରାଯାଇଥିବା ବିଭିନ୍ନ ଯୋଜନାକୁ ମଧ୍ୟ ସହଯୋଗ କରିବ କ୍ୱାଡ୍। Important initiatives you could think about, because keep in mind that Quad will work closely with COVAX, with WHO, with Gavi, with SIPA, with all of the organization, the G7, that is involved with vaccine production, distribution and assistance offered on a humanitarian basis to countries all over the world. ସାମ୍ରାଜ୍ୟବାଦୀ ଦେଶ ଚୀନର ଟିକା କୂଟନୀତିକୁ ମୁକାବିଲା କରିବା ପାଇଁ ଏକାଠି ହୋଇ କାମ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା କ୍ୱାଡ୍ ବୈଠକରେ ସହମତ ହୋଇଥିଲେ। ତେବେ ଇଣ୍ଡିଆ ପାସିଫିକ୍ ଦେଶ ସବୁ ପାଇଁ ଟିକା ପ୍ରସ୍ତୁତ କରାଯିବା ସମୟରେ ଭାରତ ନିଜର ଘରୋଇ ଆବଶ୍ୟକତା ପୂରଣ ଏବଂ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ପାଇଁ ଯେଉଁ ଟିକା ଉତ୍ପାଦନ କରୁଛି ସେଥିରେ ବ୍ୟାଘାତ ସୃଷ୍ଟି ହେବନି ବୋଲି ପ୍ରକାଶ କରିଛନ୍ତି ଭାରତର ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ଭାରତ କୋଭିଡ୍ ଟିକା ଉତ୍ପାଦନରେ ଏବେ ଚୀନ ଏବଂ ବିଶ୍ୱର ଅନ୍ୟାନ୍ୟ ଆଗୁଆ ଦେଶକୁ ମଧ୍ୟ ପଛରେ ପକାଇ ପାରିଛି। କମ୍ ଖର୍ଚ୍ଚରେ ସବୁଠୁ ପ୍ରଭାବଶାଳୀ କୋଭିଡ୍ ଟିକା ଉତ୍ପାଦନ କରି ମହାମାରୀ ମୁକାବିଲାରେ ବିଶ୍ୱର ଏକ ପ୍ରମୁଖ ଭୂମିକା ତୁଲାଉଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।